ଯେଉଁ ପ୍ରକଳ୍ପର ପାଣି ମାଡ଼ିବା ପାଇଁ ଚାଷୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ତାଙ୍କର ବ୍ୟବସ୍ଥା ଥିଲା ଯେ ଚଳିତ ବର୍ଷ ସେମାନେ ପାଣି ପାଇବା କଥା, କିନ୍ତୁ ଏଠି ବ୍ୟତିକ୍ରମ ଦେଖାଯାଇଛି। ହାଇକୋର୍ଟର ବି ଅର୍ଡ଼ରକୁ ମାନୁନାହାନ୍ତି ଜିଲ୍ଲା ପ୍ରଶାସନ, ଏବଂ ଚିଫ୍ ସେକ୍ରେଟେରୀ, ଯାହା ଆମ ପାଖରେ ସୂଚନା ଅଛି, ଚିଫ୍ ସେକ୍ରେଟେରୀ ମଧ୍ୟ ତାଙ୍କୁ ନେଇକି ଗୋଟେ ଇଏ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେଇଟାକୁ ବି ଜିଲ୍ଲା ପ୍ରଶାସନ ମାନୁନଥିବାର ଅଭିଯୋଗ ହେଉଛି। ଆମ ସହିତ କିଛି ଚାଷୀ ଅଛନ୍ତି, କିଛି ଚାଷୀ ନେତା ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆଜି ଆପଣ ଯେଉଁ ରାଜରାସ୍ତାକୁ କ'ଣ ପାଇଁ ଓହ୍ଲାଇଛନ୍ତି? ଆଜି 6-16 ନମ୍ବର ଯେଉଁ ପାଣି ପଞ୍ଚାୟତକୁ ପାଣି ଦେବା କଥା, 25 ଡିସେମ୍ବର ଦିନ ପାଣି ଛାଡ଼ିବା କଥା, ମାନ୍ୟବର ହାଇକୋର୍ଟର ଡିସିଜନ୍ ହେବା ପରେ, ଚିଫ୍ ସେକ୍ରେଟେରୀଙ୍କ ଅର୍ଡ଼ର ହେଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପାଣି ଛାଡ଼ିପାରୁନାହିଁ। 4-5ଟା ମୁଷ୍ଟିମୟ ନେତାଙ୍କ ବୁଦ୍ଧିରେ ଆସି ନା କ'ଣ ତା ଭିତରେ ଅଛି ଆମେ ବୁଝିପାରୁନୁ। ତଳ ଚାଷୀଙ୍କୁ ପାଣି ଦେଇପାରୁନାହାନ୍ତି ବୋଲିକରି ଆଜି ରାଜରାସ୍ତାରେ ଆମେ ହଜାର ହଜାର ସଂଖ୍ୟାରେ ଚାଷୀ ରୋଡ଼ ରାସ୍ତାକୁ ଓହ୍ଲାଇଛୁ। ଦେଖନ୍ତୁ, ଆଜି ଗୋତମା ଛକଠାରେ 353 ରାଜପଥକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସାର୍, କ'ଣ କହିବେ ଏଇ ଯେଉଁ ଆଜି ସମ୍ପୂର୍ଣ୍ଣ ଚାଷୀମାନେ ଆସିକି ରାଜରାସ୍ତାରେ ବସିଲେ, କ'ଣ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ମାନେ ଜିଲ୍ଲାପାଳ ମହୋଦୟା ଏବଂ ଆରକ୍ଷୀ ଅଧୀକ୍ଷକ ଦୁଇ ଜଣଙ୍କୁ ଅନୁରୋଧ କରିବି, ତୁରନ୍ତ ଏହା ଉପରେ ପଦକ୍ଷେପ ନେବା କଥା, ନହେଲେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସମ୍ମୁଖରେ ବହୁତ ଜୋରଦାର ବିକ୍ଷୋଭ ହେବାର ସମ୍ଭାବନା ରହିଛି। ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟ, ଓଡ଼ିଶା ପାଣି ପଞ୍ଚାୟତ ରୁଲ୍ ପୁରା ନିର୍ଦ୍ଦିଷ୍ଟ ଭାବେ ସୂଚିତ କରିଛି ଯେ ଓଡ଼ିଶା ପାଣି ପଞ୍ଚାୟତ, ଯାହା ଉପର୍ଯ୍ୟଙ୍ଗ ଜଳସେଚନ ପ୍ରକଳ୍ପରେ 20ଟା ପାଣି ପଞ୍ଚାୟତ ଅଛି, 1-5 ଆଉ 17-20କୁ ବର୍ଷେ, ଆଉ 6-16 ନମ୍ବର ପାଣି ପଞ୍ଚାୟତକୁ ଗୋଟେ ବର୍ଷ ପାଣି ଦିଆଯିବା କଥା। ତାହା ଓଡ଼ିଶାରେ ଉପର୍ଯ୍ୟଙ୍ଗ ଜଳସେଚନ ପ୍ରକଳ୍ପ ଏକା ସେ ନିୟମକୁ ପାଳନ କରୁଛି, ତାହେଲେ ସଦ୍ଧା ବର୍ତ୍ତମାନ ସୁଦ୍ଧା ପାଣି ସେମାନେ ଯୋଗାଇ ପାରୁନାହାନ୍ତି ଚାଷୀ ଲୋକ। ଆମ ସହିତ ଚାଷୀ ଅଛନ୍ତି, ସାର୍ କ'ଣ କହିବେ ଆପଣ? କେତେ ଏକର ଚାଷ କରିଥିଲେ, କ'ଣ ଅବ୍ୟବସ୍ଥା ହେଉଛି ଆପଣଙ୍କ ପାଣି ଆସୁନଥିବାରୁ, କ'ଣ ଅସୁବିଧା ହେଉଛି? ନାଇଁ, ଲାଷ୍ଟ 25ରେ ଆମର ପାଣି ଛାଡ଼ବାର ଥିଲା, ଆଉ ଆମର ଦାଦା ଯେନ୍ କହିଲେ ମାନେ 25 ଆମର ପାଣି ପଞ୍ଚାୟତ ଅଧିନିୟମ ଅନୁସାରେ ଆମର ଛାଡ଼ବାର କଥା, ବାକି ଛାଡ଼ୁନାହାନ୍ତି। ଆମର ପାଖରେ ଆମର ରାଜେଶ ନିଗମ, ଆମର ପ୍ରମୋଦ ସାହୁ, ମନୋଜ ସାହୁ, ଧନୀ ସାହୁଙ୍କ ନେତୃତ୍ୱରେ ଯେନ୍ଟା ହେଇଥିଲା, ଆମେ ସେହି ହିସାବରେ ଆମେ ପାଣି ପାଇବା କଥା, ଆଉ ବିଗତ 1 ବର୍ଷ ଧରିକରି ଆଉ ଅନ୍ୟ 1 ବର୍ଷ ଆମେ ପାଇଥିଲୁ। ସେନ ଅସୁବିଧା ତ ହେଉଛି ସାର୍, 25 ଆମକୁ ପାଣି ଛାଡ଼ବାର କଥା, ସେମାନେ ପ୍ରଶାସନ ଆମେ ଜାଣିପାରୁନୁ କି କାହିଁକି ଛାଡ଼ୁନାହାନ୍ତି, ସେମାନେ ସେଟା ଆମକୁ ଜାଣିବାର ଅଛି। ସେଥିଲାଗି ଆମେ 353 ଆଜି ଅବରୋଧ କରିଥିଲୁ, ଆଉ ଯଦି ଆମକୁ 2 ଦିନ ଟାଇମ୍ ଦିଆହେଇଛି, ଯଦି ନହେଲେ ଆମେ ଇତାରନୁ ଆଉ ବଡ଼ ଆକାରରେ ଆମେ କରିବୁ। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ସାର୍ କ'ଣ କହିବେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଥିଲେ, କ'ଣ କ'ଣ ଅସୁବିଧା ହେଉଛି ଆପଣଙ୍କର? ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ଆମକୁ ବାଧ୍ୟ ହୋଇକରି ଏଇ ରାଜରାସ୍ତାରେ ଆସିବାକୁ ପଡ଼ିଲା, ଆଉ ଯଦି ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଯଦି ନ ମାନିଲେ, ତାଙ୍କ କାର୍ଯ୍ୟକାରୀ ନ କଲେ, ଆଗାମୀ ଦିନରେ ଆମେ ଏହାରୁ ବଡ଼ ଧରଣରେ ଆମେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ମହୋଦୟ ଅଫିସ ଘେରାଉ କରିବୁ, ଆଉ ଯବ ତକ୍ ପାଣି ଛଡ଼ାନ ହେବ ତବ ତକ୍ ଆମେ ସେ ଜାଗାରୁ ଉଠିବୁନି। ଦେଖନ୍ତୁ, ତାଙ୍କର ସିଧାସଳଖ ଅଭିଯୋଗ ହେଉଛି ଯେଉଁ ଯେହେତୁ ଠିକ୍ ସମୟରେ ପାଣି ପହଞ୍ଚି ପାରୁନାହିଁ, ଠିକ୍ ସମୟରେ ପାଣି ପହଞ୍ଚି ପାରୁନଥିବାରୁ ଚାଷ କାମରେ ମଧ୍ୟ ଡିଲେ ହେଉଛି, ଆଉ ଆଜି ଯେହେତୁ ଘଟଣାସ୍ଥଳକୁ ସବ୍ କଲେକ୍ଟର ମଧ୍ୟ ପହଞ୍ଚିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ସୋମବାର ସୁଦ୍ଧା ସମସ୍ତଙ୍କ ଚାଷ ଜମିକୁ ପାଣି ମଡ଼ି ଦିଆଯିବ। ଏବେ ଅପେକ୍ଷା ରହିଲା କେବେ ପାଣି ମାଡ଼ିବ ଏବଂ ଚାଷୀ ମୁହଁରେ ହସ ଫୁଟିବ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।